ଷ୍ଟଡି ଏସ୍ଏସ୍ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ମୋ ଭାରତ ମହାନ ଉପରେ ଏକ ସୁନ୍ଦର ଭାଷଣଟିଏ। ବରେଣ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ମୋତେ ମୋ ଭାରତ ମହାନ ଉପରେ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ଦେଶ ଭାରତ ଏକ ମହାନ ଏବଂ କୃଷି ପ୍ରଧାନ ଦେଶ ଅଟେ। ପ୍ରାଚୀନ କାଳରେ ଭାରତ ଏତେ ସମୃଦ୍ଧ ଥିଲା ଯେ ଏହାକୁ ସୁନାର ଚିଡ଼ିଆ ବୋଲି କୁହାଯାଉଥିଲା। ଭାରତର ଭୂମି ଉପରେ ଅନେକ ପ୍ରତାପୀ ରାଜାମାନେ ଶାସନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଏକ ମହାନ ପ୍ରତାପୀ ରାଜା ଦୁଷ୍ମନ୍ତଙ୍କ ପୁତ୍ର ଭରତଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ହୋଇଛି। ଭାରତ ବିଶ୍ୱର ବଡ଼ ବଡ଼ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। କ୍ଷେତ୍ରଫଳ ଦୃଷ୍ଟିରୁ ସପ୍ତମ ଏବଂ ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ର ଅଟେ। ପାଖାପାଖି 125 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତର ସମ୍ବିଧାନ ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଅଟେ। ଭାରତର ଉତ୍ତରରେ ହିମାଳୟ, ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ରହିଛି। ଇଂରେଜମାନେ ଭାରତକୁ ବହୁ ବର୍ଷ ଧରି ଶାସନ କରିଥିଲେ, କିନ୍ତୁ ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ମୋ ଦେଶ ଭାରତ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଲା। ଭାରତର ସଂସ୍କୃତି ବିଭିନ୍ନତାରେ ଏକତା ଉପରେ ଆଧାରିତ। ଏଠାରେ ସବୁ ସଂସ୍କୃତିର ଲୋକମାନେ ମିଳିମିଶି ବାସ କରନ୍ତି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ଏଠାରେ ସବୁ ଧର୍ମର ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ବାସ କରନ୍ତି। ପର୍ଯ୍ୟଟନ ଦୃଷ୍ଟିରୁ ମୋ ଭାରତ ଏକ ସୁନ୍ଦର ଦେଶ ଅଟେ। ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟ ତାଜମହଲ ମଧ୍ୟ ଭାରତରେ ଅବସ୍ଥିତ। ଏହା ଏକ ଏମିତି ପବିତ୍ର ଭୂମି ଯେଉଁଠି ଅନେକ ଈଶ୍ୱର, ସାଧୁ, ସନ୍ଥମାନେ ଜନ୍ମଗ୍ରହଣ କରିଛନ୍ତି। ଗଙ୍ଗା, ଯମୁନା ଭଳି ପବିତ୍ର ନଦୀ ମଧ୍ୟ ଏହି ଭୂମି ଉପରେ ପ୍ରବାହିତ। ମହାତ୍ମା ଗାନ୍ଧୀ, ଚାଣକ୍ୟ, ଆର୍ଯ୍ୟଭଟ୍ଟ, ସ୍ୱାମୀ ବିବେକାନନ୍ଦ ଭଳି ବ୍ୟକ୍ତିତ୍ୱ ଭାରତରେ ହିଁ ଜନ୍ମଗ୍ରହଣ କରିଛନ୍ତି। ପୁରା ବିଶ୍ୱକୁ ଯୋଗ ଶିଖାଇଛି ଭାରତ। ଜ୍ୟୋତିଷଶାସ୍ତ୍ର, ମାତାପିତାଙ୍କୁ ସମ୍ମାନ, ଗୁରୁଜନଙ୍କୁ ଆଦର, ସାନମାନଙ୍କ ପ୍ରତି ସ୍ନେହ, ବିଶ୍ୱକୁ ସ୍ୱାଦିଷ୍ଟ ଭୋଜନ ଖାଇବା ଶିଖେଇଛି ମୋ ଭାରତ। ବିଶ୍ୱରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଭାରତ ତାର ଯୋଗଦାନ ଦେଉଛି। ଶିକ୍ଷା, କଳା ଏବଂ ସଂସ୍କୃତି କ୍ଷେତ୍ରରେ ଭାରତ ଦୁଇ ପାଦ ଆଗରେ ରହିଛି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦିନକୁ ଦିନ ଉନ୍ନତି କରିବାରେ ଲାଗିଛି। ଆଜି ଭାରତ ମଙ୍ଗଳରେ ପହଞ୍ଚି ସାରିଛି। କରୋନାର ମୁକାବିଲା କ୍ଷେତ୍ରରେ ଭାରତ ଯେପରି କଲା, ସେଥିରୁ ସ୍ପଷ୍ଟ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଭାରତ ଆଉ ପଛରେ ନାହିଁ। ଆଜି ବି ଭାରତ ସବୁ କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ତାର ପ୍ରୟାସ ଜାରି ରଖିଛି। ମୋ ଦେଶ ଏହିପରି ଉନ୍ନତି କରୁଥାଉ। ମୁଁ ମୋ ଦେଶକୁ ବାରମ୍ବାର ପ୍ରଣାମ କରୁଛି। ବୀରପୁତ୍ରମାନଙ୍କର ଏହି ଭୂମି, ଜନ୍ମ ନେଇଛନ୍ତି ଏଠି ଭଗବାନ, ଗର୍ବରେ କହିବା ଆମେ ମୋ ଭାରତ ମହାନ। ଶେଷରେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତେବେ ମୋ ଦେଶ ଭାରତ ମହାନ ଉପରେ ଏହି ଭାଷଣଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କୌଣସି ବି ରଚନାର ଆବଶ୍ୟକତା ଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ବାସ୍, ରଚନା ଲେଖିଲା ବେଳେ ଓଡ଼ିଆ କିମ୍ବା ଇଂଲିଶ ତାକୁ ଲେଖିବାକୁ ଭୁଲନ୍ତୁ ନାହିଁ।